ବହୁତ ଲୋକଙ୍କର ତ ଘର ନାହିଁ, ପାଣିର ସୁବିଧା ନାହିଁ, ଆଉ ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନଙ୍କର ଘର ପାଇଁ ରେଜିଷ୍ଟର ହୋଇସାରିଛି ବଟ୍ ତାଙ୍କୁ ପଇସା ମିଳିନି, ବଟ୍ ସିଏ ଗଲାବେଳକୁ ତାଙ୍କ ପାଖକୁ ଅଲରେଡ଼ି ତାଙ୍କ ନାଁ ଅଛି ବଟ୍ ତାଙ୍କୁ ମିଳିନି। ତ ଏମିତି ସବୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଇଭିନ୍ ସ୍ୱାସ୍ଥ୍ୟରେ ବି ହସ୍ପିଟାଲରେ ଡକ୍ଟରମାନେ ନାହାନ୍ତି, ଆଉ ସ୍କୁଲ ଅଛି, ସ୍କୁଲରେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର୍ଟା କରିଦେଇଛନ୍ତି, ବଟ୍ ସ୍କୁଲରେ ଟିଚର ଦେଖିଲେ ଦୁଇ ଜଣ ଚାରି ଜଣ ଏମିତି ଟିଚରମାନେ ସବୁ ଅଛନ୍ତି। ମୁଁ ଗ୍ରାଉଣ୍ଡକୁ ଯେତେବେଳେ ଆସିଲି ସେତେବେଳେ ମୁଁ ଜାଣିପାରୁଛି କି ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାପାଙ୍କର ତ ବହୁତ ଲୋକ ସମର୍ଥନ ଅଛି, ଦୀର୍ଘ ପାଞ୍ଚ ବର୍ଷ ନୁହଁ, ମୁଁ ବୋଧେ 15 ବର୍ଷ ପୂର୍ବରୁ ବାପା ତାଙ୍କ ଇଏରେ ତାଙ୍କର ଯେତିକି ସକ୍ଷମ ଅନୁସାରେ ସିଏ ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରିକି ଆସିଛନ୍ତି। ଯେଉଁମାନେ ବି ଘର ପାଖକୁ ଯାଆନ୍ତି ମୁଁ ତ ଦେଖିନି କି ବାପା କାହାକୁ ବିନା ମାନେ ତାଙ୍କୁ ସାହାଯ୍ୟ ନ କରିକି ଫେରାଇ ଦେବାର, ତ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତ ସିଏ ଗୋଟେ ପ୍ଲାଟଫର୍ମକୁ ଆସିବାକୁ ଚାହୁଁଛନ୍ତି ଯେମିତି ତାଙ୍କ ପାଖରେ ଟିକିଏ ପାୱାର ରହିବ, ଯେମିତି ସିଏ ଲୋକମାନଙ୍କ ପାଖରେ ଯେଉଁଟା ସେ ଚାହୁଁଛନ୍ତି ବି କରିପାରୁନାହାନ୍ତି। ଧରକର ଲୋକଙ୍କୁ ଘର ମିଳୁନି, ତ ସେ ଜାଗାରେ ବାପା ସେଇଟା କରିପାରୁନାହାନ୍ତି, ସିଏ ସିନା ନିଜ ହାତରୁ କିଛି ଟିକେ ସାହାଯ୍ୟ କରିଦେବେ ବଟ୍ ତାଙ୍କ ପାଖରେ ସେତିକି ପାୱାର ନାହିଁ କରିବାର। ତ ସେଥିପାଇଁ ଯଦି ତାଙ୍କୁ ସେ ସୁଯୋଗ ମିଳେ ଆଉ ତାହେଲେ ଲୋକମାନଙ୍କ ପାଖରେ ଭାବୁଛି ମୁଁ ସୁବିଧା ସୁଯୋଗ ପହଞ୍ଚିପାରିବ, ଲୋକମାନେ ବହୁତ ଉପକୃତ ହେବେ। 20 ବର୍ଷ ହେଲାଣି ତ ସେଇଟା ଚାଲିଛି, ଏତେ ବର୍ଷର ସରକାର ଥାଇକି ବି ସେଇଟା କରିପାରୁନାହାନ୍ତି ଆମ ଓଡ଼ିଶା ଭିତରେ, ସେଇଟା ତ ବହୁତ ବଡ଼ ଦୁଃଖର କଥା। ଆଉ ଲୋକମାନେ ତ ତାର ବହୁତ ସମ୍ମୁଖୀନ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେଇଟା ମୁଁ ଭାବୁଛି ଯଦି ଡବଲ ଇଞ୍ଜିନ୍ ସରକାର ହୋଇଯାଏ ତାହେଲେ ଏସବୁ ଇଣ୍ଡଷ୍ଟ୍ରି ହେରିକା ମେ ବି ଓଡ଼ିଶାରେ ପଳାଇ ଆସିବ। ସବୁ ପ୍ରକାରର ନିର୍ଯାତନା ଦେଉଛନ୍ତି ତାଙ୍କ ପାଖରେ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ସେଥିପାଇଁ କେହି ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ସେମାନେ ଯଦି ସାମ୍ନାକୁ ଆସିବେ ସେମାନେ ତ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସେମାନେ ଉପରକୁ ଆସୁନାହାନ୍ତି, ଆଗକୁ ଆସୁନାହାନ୍ତି, ବଟ୍ ଭିତରେ ସେମାନେ ବହୁତ ଆଶୀର୍ବାଦ ରଖିଛନ୍ତି ବାପାଙ୍କ ଉପରେ। ଭାବୁଛି ବାପାଙ୍କର ଏଇଥର ନିଶ୍ଚିତ ସୁନିଶ୍ଚିତ ଜୟ ହେବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।